ଏଡେ ଜୋରେ କଣ ଡାକୁଛ ମ ଏଡେ ଜୋରେ କଣ ଡାକୁଛ ଭୋକୁଛ ମୁଁ ବା କୁକୁରା ଭୋକିବି ତମେ ଖାଲି ଦୋକାନଟା କରିଦେଇଛ କାହାକୁ କେମିତି ସମ୍ମାନ ଦିଆଯାଏ ତମେ ସେଟା ଜାଣିନ ମୁଁ କହିଲି ଡାକୁଛ କଷ୍ଟମର କୁ ମୁଁ କାହିଁ କୁକୁର କହିବି କଷ୍ଟମର ମନେ ଠାକୁର ଭାକୁର ବାବୁ ଏ କାଲାଟା ଆରେ ଭାଇ ମୁଁ ଯଦି ଖାଏ ରୋହି ଆଉ ଇଲିଶ ଖାଏ ଭାକୁର ମୋ ଦ୍ୱାରା ଯିବନି ଆରେ ଭାଇ କଣ ମାରିବ ନା କଣ ଗରିବ ଆରେ ଭାଇ ଆଜିକାଲି ଦୁନିଆରେ କିଏ ଗରିବ ନୁହଁ ସମସ୍ତେ ଗରିବ ତୋ ଗୋଡ ହାତ ଧରୁଛି ତୁ ଏଠୁ ପଳା ଶଳା ତମ ପା ଶଳା ତୋ ଚଉଦ ଶଳା ତୋ ସପ୍ତ ପୁଷ ଶଳା ମତେ ଶଳା କହୁଛୁ ଶଳା ଶଳା ମତେ କହୁଛୁ ଶଳା ଆରେ ଭାଇ ମୁଁ କହିଲି କଣ ନବ କଣ ନବ ଓ ନେବି ସେଇ କଥାଟା କହୁନା ମତେ ଗୋଟେ ସୁଜି ଦିଅ ସୁଜି କିଲେ ଦିଅ ସୁଜି ଦେ ସେ ଯାଉ ସୁଜି ଦେ ଆଉ କଣ ନବ ଉପମା ବଘାରିବା ପାଇଁ କଣ ଗୋଟେ ଦେଲ ତେଲ ନବ ନା କିଆ ରାମ ରାମ ରେ ଭାଇ ଭାଇ ତମ ବାରମ୍ବାର କହୁଛି ସଦିବନି ଆରେ ଭାଇ ଘିଅ ସଦୁଛୁ କଣ ଇଏ ନିଅ ତମ ଘିଅ ତା ସହିତ ଫ୍ରି କ୍ରିମ ନିଭିଆ ଘିଅ ସାଙ୍ଗରେ ଆଜ୍ଞା କ୍ରିମ ଟା ଫ୍ରି ନିଭିଆ ଆଜ୍ଞା ତମ ପିଲାଙ୍କୁ ଟିକେ ଭଦ୍ରାମି ଶିଖ ତମକୁ କଣ କହୁଛୁ ତମେ ତ ମହାନ ଅଭଦ୍ର ଠିକ ତୋ ମୁଁ ଆସିବାର ଏଠି ଭୁଲ ଥିଲା ମୁଁ ବରଂ ଉପମା ଖାଇବିନି ଏଟା ଫ୍ରି କ୍ରିମ ନିଭିଆ ଭାଇ ପୁଣି ଓ ଶଳା ପଟେ ଆଜି ଆରେ ମତେ କଣ ମାରୁଛ ତାକୁ ମାର